ଗୋଟେ ବର୍ଷ ଭିତରେ ଆଜ୍ଞା ତିନି ତିନି ମୁଣ୍ଡ ଗଲା ପରେ ଇଏ ଥିଲା ସମସ୍ତଙ୍କର ଦୁଃଖ ସୁଖର ସାଥୀ। ଆମ ବଡ଼ ଭାଇ ସିଆର୍ପିଏଫ୍ରେ ଯବାନ ଭାବେ ଯୋଗଦେଲା ପରେ ଯେତେବେଳେ ବି ଗାଁକୁ ବୁଲିବାକୁ ଆସୁଥିଲେ ସାନ ଭାଇ ସୁଶାନ୍ତକୁ କହୁଥିଲେ, ତୁ ବି ଯଦି ଦେଶ ସେବା କରିବାକୁ ଚାହୁଁଛୁ ତାହେଲେ ସିଆର୍ପିଏଫ୍ରେ ଯବାନ ଭାବେ ଯୋଗ ଦେ। ଆଉ କିଛି ବର୍ଷ ପୂର୍ବେ ସିଆର୍ପିଏଫ୍ରେ ଯବାନ ଭାବେ କାମ କରୁଥିବା ବେଳେ ତାଙ୍କର ଜୀବନ ଚାଲିଯାଇଥିଲା, ବଡ଼ ଭାଇ ଶହୀଦ ହୋଇଥିଲେ। ଆଉ ବଡ଼ ଭାଇର କଥା ଶୁଣି ସୁଶାନ୍ତ ମଧ୍ୟ ସିଆର୍ପିଏଫ୍ ଯବାନ ଭାବେ ଜଏନ୍ କରିଥିଲେ, ହେଲେ ଆଜି ସୁଶାନ୍ତଙ୍କର ମଧ୍ୟ ଜୀବନ ଚାଲିଯାଇଛି। ଆହୁରି ଗୋଟିଏ ଭାଇ ରହିଥିଲେ, ମଝିଆ ଭାଇ ବାହାରେ ଗୋଟିଏ ପ୍ରାଇଭେଟ୍ ଚାକିରି କରୁଥିଲେ, କିନ୍ତୁ ତାଙ୍କୁ କ୍ୟାନ୍ସର ହୋଇଗଲା, ଆଉ ସେ ବି ଆଖି ବୁଝିଲେ। ଏମିତି ଭାବେ ଦୁଇ ଜଣ ଭାଇଙ୍କର ଜୀବନ ଚାଲିଯାଇଥିଲା। ଆଉ ସିଆର୍ପିଏଫ୍ରେ ଯୋଗ ଦେଇଥିବା ସାନ ଭାଇ ସୁଶାନ୍ତ ଆଜି ଶହୀଦ ହୋଇଗଲେ। ପରିବାର ପୁରୁଷ ଶୂନ୍ୟ ହୋଇଗଲା, ଦୁଇ ଭାଇ ଚାଲିଗଲା ପରେ ଆଜି ପୁଣି ଚାଲିଗଲା ସାନ ଭାଇ। ଆଉ କିଛି ବର୍ଷ ତଳେ ବାପା ମଧ୍ୟ ଚାଲିଯାଇଥିଲେ। ଏଭଳି ଦୁଃଖର ପାହାଡ଼ କାହାରି ପରିବାର ଉପରେ ଯେମିତି ନ ମାଡ଼ି ବସୁ। ଆଖପାଖ ଅଞ୍ଚଳରେ ଏ କଥାକୁ କେହି ସହି ପାରୁନାହାନ୍ତି, ଆଖି ଆଗରେ ସମସ୍ତେ ଦେଖିଥିଲେ ଗାଁରେ କିଭଳି ତିନି ଭାଇ ହସଖୁସିରେ ମିଶି ବୁଲୁଥିଲେ। ବଡ଼ ଭାଇ ଯେତେବେଳେ ସିଆର୍ପିଏଫ୍ରେ ଯବାନ ଭାବେ ନିଯୁକ୍ତି ପାଇଥିଲେ ଗାଁରେ ଖୁସିର ମହଲ ଦେଖିବାକୁ ମିଳିଥିଲା, ସମସ୍ତେ ଭାବିଥିଲେ ଦେଶ ସେବା କରିବାକୁ ଯାଇଛି ଗାଁର ନାଁ କରିବ, କିନ୍ତୁ ସେହି ଭାଇ ଶହୀଦ ହୋଇଯାଇଥିଲା। ଆଜି ପୁଣି ଏ ସାନ ଭାଇ ଶହୀଦ ହୋଇଗଲା, ଆଉ ସେପଟେ ମଝିଆ ଭାଇର ମଧ୍ୟ କ୍ୟାନ୍ସରରେ ଜୀବନ ଚାଲିଗଲା। ତିନୋଟି ଭାଇ ଏ ଦୁନିଆରୁ ଚାଲିଯାଇଛନ୍ତି। ଚାରି ମାସ ତଳେ ବାହା ହୋଇଥିବା ସେହି ସ୍ତ୍ରୀର ଆଖିରୁ ଯେମିତି ଲୁହ ଶୁଖୁନି, ଅନେକ ସ୍ୱପ୍ନ ଅନେକ ଆଶା ସବୁ ଅଧବାଟରେ ରହିଗଲା। ରାତିରେ କଲ୍ କରି କଥା ହେଉଥିବା ମଣିଷଟା ସକାଳୁ ସକାଳୁ ଶହୀଦ ହୋଇଯାଇଛି, କେମିତି ସହି ପାରିବ ବା ପରିବାର? ପରିବାରରେ ପୁରୁଷ ତ ନାହାନ୍ତି, ସ୍ତ୍ରୀ ଭଉଣୀ ହଁ ମା ବି ଅସୁସ୍ଥ ଅଛି, ମାଆକୁ କିଏ ବା ବୁଝାଇବ? ଦୁଇ ପୁଅ ଚାଲିଗଲା ପରେ ଆଜି ତା ସାନ ପୁଅ ବି ଚାଲିଯାଇଛି। ଶହୀଦ ସୁଶାନ୍ତ ଖୁଣ୍ଟିଆ ଆଉ ଏହି ଦୁନିଆରେ ନାହାନ୍ତି, ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆ ନକ୍ସଲ ହାମଲାରେ ଶହୀଦ ହୋଇଯାଇଛନ୍ତି। ବିରୋ ଇନପୁଟ ସହ ଆନନ୍ଦପୁରରୁ ସୌରଭ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।